ଆଉ ସେ ଲେଖା ଭିତରେ କେତେବେଳେ ସେ ବାହାରି ଆସିଛି ସେ ଗୀତଟା ମୁଁ ଜାଣିନି। ଆଉ ତାଙ୍କୁ ଯେତେବେଳେ ଦେଖେଇଲି ସେ ପ୍ରଥମେ ତାକୁ ଦେଖିବାକୁ କହିଲେ ଯେ ଏଇ ଗୀତଟା କରିବା। ସେ ସେଉଠୁ ଆରମ୍ଭ ହେଲା ପୁରୀ ସରକାର ଜଣିଙ୍ଗି ଆମର। ଯଦି ଦୁଃଖ ଦେଲ ମୋତେ ପୁରସ୍କାର ଦିଅ ସହିବାକୁ ନିନ୍ଦା ତିରସ୍କାର ଯଦି ଲୁହ ଦେଲ ମୋତେ ଉପହାର ଦିଅ କାନ୍ଦିବାକୁ ଟିକେ ଅଧିକାର ଗରିବ ସହରେ ଘର ତୋଳି ଦେଲ ଚଳିବାକୁ ଦୁଃଖୀ ମଣିଷଟେ କଲ କିଛି ଋଣ ଦିଅ ଭୋକ ଉପାସର ପୁରୀ ସରକାର ହେ ପୁରୀ ସରକାର ମୁଁ ଆଶା କରୁଛି ଯେଉଁ ପୁରୀ ସରକାର ଯେଉଁ ପ୍ରୋଜେକ୍ଟଟି ଟାଇଟଲ୍ ଗୀତଟି ତ ବହୁତ ମଜବୁତ ହେଇଛି ଏବଂ ପ୍ରତ୍ୟେକଟି ଗୀତ ହୃଦୟସ୍ପର୍ଶୀ ହେଇଛି। ମୁଁ ପୁଣ୍ୟକୁ ଭାବୁଛି ମୂଲ୍ୟହୀନ ତେଣୁ ପାପରେ ବୁଡ଼ିଛି ପ୍ରତିଦିନ ମୁଁ ଧର୍ମ କରୁଛି ହେ ଅଜ୍ଞାନ ତେଣୁ କୁକର୍ମ କରୁଛି ରାତି ଦିନ କାମନା ବାସନା ମୋ ହାତ ଖେଳଣା ମୋର ଜପରେ ତପରେ ନାହିଁ ମନ ମୋତେ କ୍ଷମା କର ହେ ଭଗବାନ ମୋତେ କ୍ଷମା କର ହେ ଭଗବାନ। ଜଗନ୍ନାଥଙ୍କ କୃପା ଏଇ ଏଇ ଆଗାମୀ ରଥଯାତ୍ରା ପାଇଁ 8ଟି ଗୀତ ଧ୍ରୁବ ଦାସଙ୍କର ଲେଖା ଯେ ଆଜିକାଲିର ଆଗଧାଡ଼ିର ଲେଖକ ତାଙ୍କ ଲେଖାକୁ ନେଇ ପ୍ରେମା ଭାଇଙ୍କର ନିର୍ଦ୍ଦେଶନରେ 8ଟି ଯାକ ଗୀତ ତିଆରି ହେଇଛି। ଚାଲ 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 ଭାଇ ପୁରସ୍ତମ ଚାଲରେ ବୋଲ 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 ଭାଇ ଜଗନ୍ନାଥ ବୋଲରେ ଚାଲ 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 ଭାଇ ପୁରସ୍ତମ ଚାଲରେ ବୋଲ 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 ଭାଇ ଜଗନ୍ନାଥ ବୋଲରେ ଓହୋ ମାୟା ସଂସାର ପୁଥରେ ଭୁଲି ଜଗନ୍ନାଥ ପୁରୀ ଆଡ଼େ ଚାଲ ବୁଲି ପ୍ରାଣ ପକ୍ଷୀ ହେବ ନାହିଁ ମିଛଟାରେ କଲ ବୋଲରେ ବେଳ ଥାଉ ଥାଉ ଥରେ ଜଗନ୍ନାଥ ବୋଲରେ କାଳେ ଝୁଣ୍ଟି ପଡ଼ିଯିବ ବାଟ ଦେଖି ଚାଲରେ ବେଳ ଥାଉ ଥାଉ ଥରେ ଜଗନ୍ନାଥ ବୋଲରେ କାଳେ ଝୁଣ୍ଟି ପଡ଼ିଯିବ ବାଟ ଦେଖି ଚାଲରେ ଯାର ନାମକୁ ଶୁଣିଲେ ଆପେ ଆପେ ଉଠି ଯାଏ ଦୁଇ ହାତ ଯାର ନାମକୁ ଶୁଣିଲେ ଆପେ ଆପେ ଉଠି ଯାଏ ଦୁଇ ହାତ ସେ ମୋ ଜଗନ୍ନାଥ ସେ ମୋ ଜଗନ୍ନାଥ ସେ ମୋ ଜଗନ୍ନାଥ ସେ ମୋ ଜଗନ୍ନାଥ।